ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସାଇବର କ୍ରାଇମ୍କୁ ନେଇ କ୍ରାଇମ୍ବ୍ରାଞ୍ଚ ଏନ୍ ଏ ଡିଜି ସଞ୍ଜୀବ ପଣ୍ଡାଙ୍କ ପ୍ରେସ୍ ମିଟ୍ ଠକେଇର ଶିକାର ହେଲେ ଗୋଲ୍ଡେନ୍ ଆୱାର ଭିତରେ ଫୋନ୍ କରନ୍ତୁ ୟାନି ଘଣ୍ଟାଏ ଭିତରେ ଫୋନ୍ କରିପାରିବେ ରାଜ୍ୟରେ ବଦଳିବ ପାଗ ଆଜିଠୁ ଦୁଇ ଦିନ ପର୍ଯ୍ୟନ୍ତ ବିଜୁଳି ସହ ବର୍ଷା ସମ୍ଭାବନା ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ତେତିଶକୁ ବୃଦ୍ଧି ଯୁକ୍ତ ଦୁଇ ପରୀକ୍ଷା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୁଲିସ୍ ସହ ଧସ୍ତାଧସ୍ତି ଭାରତରେ ଲଞ୍ଚ ହେଲା ପ୍ରଥମ କୋଭିଡ଼୍ ନାଜାଲ୍ ସ୍ପ୍ରେ ଗ୍ଲେନ୍ମାର୍କ ପକ୍ଷରୁ ହେଲା ଲଞ୍ଚ ଫେବୃୟାରୀ ଚଉଦରେ ମହାକାଶକୁ ଛଡ଼ାଯିବ ବର୍ଷ ଦୁଇହଜାର ବାଇଶର ପ୍ରଥମ ସାଟେଲାଇଟ୍ ଇସ୍ରୋ ଦେଲା ସୂଚନା ମମିତା ମେହେର ହତ୍ୟାକାଣ୍ଡରେ ଟିଟଲାଗଡ଼ କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଥମୁନି ଧଳାଜହର କାରବାର ପୁଣି ଦଶ ଲକ୍ଷ ଟଙ୍କାରେ ବ୍ରାଉନ୍ ସୁଗାର ଜବତ ଓଡ଼ିଶା ଛାନିଆ ହେଲେଣି ସରକାରୀ ବାବୁ ଭିଜିଲାନ୍ସ ମାରାଥନ୍ ଜେରା ପରେ ଫିଟୁଛି କଳା ଟଙ୍କାର ଗୁମର ହାଇକୋର୍ଟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମିଳିଲା ଅନ୍ତରିଣ ସୁରକ୍ଷା ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କଲା କୋର୍ଟ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ ସି ଏଚ୍ଏସ୍ସି ନିର୍ଦ୍ଦେଶ କ୍ୱାର୍ଟର ଏଣ୍ଡ ପରୀକ୍ଷା ମାର୍କ ଅପଲୋଡ଼୍ କର ମନ୍ଦିରମାଳିନୀ ଏକାମର କ୍ଷେତ୍ରରେ ମାଟିତଳୁ ପୁଣି ଏକ ପ୍ରାଚୀନ ବିଷ୍ଣୁ ମନ୍ଦିର ଉଦ୍ଧାର କାଲିଠୁ ଘରକୁ ଯିବ ଘର ଫାଇଲେରିଆ ବଟିକା ଓଡ଼ିଶାରେ ଆଜି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନଜି ରାଜକୁମାରୀ ଦେବେଶୀ ଦେବୀଙ୍କ ବାହାଘର ଛୟାନବେରୁ ଛୟାଳିଶକୁ ଖସିଲା ଦେଶର ମାଉପ୍ରବଣ ଜିଲ୍ଲା ସଂଖ୍ୟା ରାଜ୍ୟସଭାରେ ଗୃହରାଜ୍ୟମନ୍ତ୍ରୀ ଦେଲେ ସୂଚନା କଂଗ୍ରେସ ଜାରି କଲା ଘୋଷଣାପତ୍ର କୃଷକଙ୍କ ଋଣ ବିଦ୍ୟୁତ୍ ବିଲ୍ ଛାଡ଼ ପାଇଁ ପ୍ରତିଶ୍ରୁତି ଲକ୍ଷ୍ନୌ ଉତ୍ତରପ୍ରଦେଶ ମନରେଗା ଶହେ ପଚାଶ ଦିନର ନିଶ୍ଚିତ କର୍ମନିଯୁକ୍ତି ସବୁ ରାଜ୍ୟରେ ସମାନ ମଜୁରୀ ପାର୍ଲାମେଣ୍ଟରେ କମିଟିରେ ସୁପାରିଶ ମହାରାଷ୍ଟ୍ର ସରକାରଙ୍କ ବିରୁଦ୍ଧରେ ଫେବୃୟାରୀ ଚଉଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବେ ଆନାହାଜରେ ମଦ ବିକ୍ରିକୁ ନେଇ ମହିଳାମାନେ ବିକିନି ଉଢ଼ଣୀ ଜିନ୍ସ କିମ୍ବା ହିଜାବ ପିନ୍ଧିବା ସେମାନଙ୍କର ଅଧିକାର କହିଲେ ପ୍ରିୟଙ୍କା ଗାନ୍ଧୀ ହିଜାବ ବିବାଦ ବଡ଼ ବେଞ୍ଚକୁ ମାମଲା ପଠାଇଲେ କର୍ଣ୍ଣାଟକ ହାଇକୋର୍ଟରେ ଜଣିକିଆ ଖଣ୍ଡପୀଠ ପୂର୍ବରୁ ଜଙ୍ଗଲୀ ଜନ୍ତୁଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇସାରିଥିଲାବେଳେ ପ୍ରଥମଥର ହରିଣ ଦେହରେ କରୋନାର ଓମିକ୍ରନ୍ ପ୍ରଜାତି ଚିହ୍ନଟ ହୋଇଛି ଦୁଇଦିନ ହେଲା ପାହାଡ଼ରେ ପଥର ସନ୍ଧିରେ ଫସିଛନ୍ତି ଯୁବକ ଉଦ୍ଧାର ପାଇଁ ଗଲା ସେନା ଥିରୁଅନନ୍ତପୁରମ୍ ଜାଗା କିଣାବିକା ଉପରେ ଲାଗୁ ଟିଡିଏସ୍ ନିୟମରେ ବଡ଼ ପରିବର୍ତ୍ତନ ଏବେ ଲାଗିବ ଗୋଟେ ପରସେଣ୍ଟ ଏକ୍ସଟ୍ରା ଦୁନିଆରେ ସବୁଠୁ ଉଚ୍ଚତମ ଜମ୍ମୁ କାଶ୍ମୀରରେ ଚିନାବ୍ ନଦୀ ଉପରେ ନିର୍ମାଣ ହେଉଛି ଚିନାବ୍ ବ୍ରିଜ୍ ନାମରେ ପ୍ରସିଦ୍ଧ ଏହି ବ୍ରିଜ୍ ଓମିକ୍ରନ୍ର ଶେଷ ଭେରିଆଣ୍ଟ ନୁହେଁ ଆମକୁ ଏହାକୁ ଅଧିକ ଘାତକ ଭେରିଏଣ୍ଟ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ କହିଲା ହୁ ୱାର୍ଲ୍ଡ ହେଲ୍ଥ ଅର୍ଗାନାଇଜେସନ୍ ପାକିସ୍ତାନରେ ପଞ୍ଜାବର ଛଅ ମାସ ଭିତରେ ଦୁଇ ହଜାର ଚାରିଶହ ଅଣଚାଳିଶ ଜଣ ମହିଳାଙ୍କୁ ଦୁଷ୍କର୍ମ ନବେ ଜଣଙ୍କୁ କରାଯାଇଛି ହତ୍ୟା ରିପୋର୍ଟ इंडिया वेस्ट ओष्टिज सेकेंड ओडीआई टॉस जिती भ्रमणकारी दळरिंग निष्प ईशान स्थान दळर राहुल सामिल।